भगवते वासुदेवाय ओम नमो भगवते गुरुदेवाय ओम नमो भगवते शिशुअनंताय कुल कुंडलिनी घुम भंजक हे हृदय ग्रंथि विदारण तारक हे चरणारविंदरे इष्टदेव भगवान क्षीराब्दिशय शिशुनंदंग चरणारविंदरे अगणित श्रोताबंधु मानंकर पुत्र गोपाल आपण मानंक प्राण निवेदन करुछि आपण मानंक स्नेह सदा भल पाइबाकु नै आमे प्रतिदिन सकाळ 6 घटिकारे अर्गस न्यूज माध्यम भावरे भागवत कहुछु ये होंगे आम पाई गोटे बड़ सौभाग्यर कथा जदि जीवन रे किछि पाइबार अछि आगे देबा शिख ଆଉ ଯଦି ଦେଇପାରିଛ ନା ଆଉ ଦେବା ଯଦି ଶିଖିଛ ନା ତାହେଲେ ଭଗବାନ କେତେବେଳେ ମଧ୍ୟ ଆପଣଙ୍କୁ ଅଭାବ କରିବେ ନାହିଁ। ଓଡ଼ିଶାରେ ଯେତେବେଳେ ଚକୁଳିଆ ପଣ୍ଡା ନଣାମାନେ ଆସନ୍ତି ସେ କ'ଣ କୁହନ୍ତି, ଦେଇଥିଲେ ପାଇବ ନ ଦେଇଥିଲେ ନାହିଁ, ପଡ଼ିଆ ଗଡ଼ାରେ ଗୋଧନ ଚରାଏ। ସେତେବେଳେ ଏ ଯେଉଁ ଗାଉଁଲି ର ଭାବନା, ଗାଉଁଲି ଯେ ଗାଁ ମାନଙ୍କରେ ଯେଉଁ ଆନନ୍ଦ ଏବେ ବି ଅଛି, ଗାଁ ମାନଙ୍କର ଆନନ୍ଦ ଥିଲା ଗୋଟେ ସ୍ୱତନ୍ତ୍ର। ଗାଁ ମାଟି, ଗାଁ ପରିବେଶ, ଗାଁର ଚାଲି ଚଳଣି ଏସବୁ ଥିଲା ସ୍ୱତନ୍ତ୍ର। ତେଣୁ ଆମେ ଆମ ଜୀବନଚର୍ଯ୍ୟାରେ ଆମେ ଆମ ଗ୍ରାମ୍ୟ ଜୀବନକୁ ଆମେ ସୁଧାରିବା। ଆମେ ଗ୍ରାମ ଜୀବନକୁ ସୁଧାରିବା କେମିତି ନା ଆମମାନଙ୍କ ଭିତରେ ଯଦି ଏକତା ରହିବ, ଯୁବପିଢ଼ିମାନଙ୍କ ଭିତରେ ଯଦି ସଚେତନତା ସୃଷ୍ଟି ହେବ, ତେବେ ଗାଁମାନଙ୍କର ପ୍ରତିଟି ଗାଁମାନଙ୍କରେ ବିକାଶ ହେବ। ଆଜି ବି ଗାଁମାନଙ୍କରେ ଦେଖିବେ ଅନେକ ଯୁବପିଢ଼ିମାନେ ଅଛନ୍ତି, ଅନେକ ପିଲାମାନେ ଅଛନ୍ତି, ମାନେ କି ପର ଉପକାର କରୁଛନ୍ତି। ଯଦି କାହାର ଘର ପୋଡ଼ି ଯାଇଥିବ,
କାହା ଘରେ ଯଦି କିଏ ମେଡ଼ିକାଲରେ ଆବଶ୍ୟକତା କିଛି ଥିବ ମେଡ଼ିକାଲରେ ସାଙ୍ଗେ ସାଙ୍ଗେ ଡାକିବା ମାତ୍ରାରେ ସହଯୋଗ କରନ୍ତି। ଧୀରେ ଧୀରେ ଗ୍ରାମ୍ୟ ପରିବେଶ ଭିତରେ ଆଜି ସହରାଞ୍ଚଳର ବାସ୍ନା ଧୀରେ ଧୀରେ ଏଭଳି ଫୁଟି ଉଠିଲାଣି, ଯାହାଫଳରେ କି ଗାଁ ସହର ଭିତରେ ପ୍ରଭେଦ ନ ରହି ଗାଁରେ ମଧ୍ୟ ସେଇଭଳି ହେଟା ତୋ ଘର ଏଟା ମୋ ଘର, ତୁ ସେ ଦଳର ମୁଁ ଏ ଦଳର, ଏହା ଭିତରେ ଗାଁ ଭିତରେ ମଧ୍ୟ ବିଶୃଙ୍ଖଳା ଧୀରେ ଧୀରେ ସୃଷ୍ଟି ହେଲାଣି। ଯେଉଁ ଗାଁ ଭିତରେ ବସିଲା ମାତ୍ରକେ ମୋ ଗୁରୁଜନମାନେ ସନ୍ଧ୍ୟାବେଳେ ବସିକି ଖଞ୍ଜିଣୀ ବାଡ଼ନ୍ତି, ମୃଦଙ୍ଗ ଧରନ୍ତି, ଟିକିଏ ସନ୍ଧ୍ୟାବେଳେ ଟିକିଏ ସଂକୀର୍ତ୍ତନ କରନ୍ତି, ଆଉ ଗାଁମାନଙ୍କରେ ଧୀରେ ଧୀରେ ତାହା ମଧ୍ୟ ଅପସରି ଯାଉଛି ସେଇ କୀର୍ତ୍ତନ ସେଇ ଖୋଳର ନାଦ। ଆଉ ଗୋଟିଏ କଥା, ଭାଗବତ ଟୁଙ୍ଗିରେ ପାଟିରେ ପାନ ପୁରେଇଥିବେ, ପାଟି ନାଲି ପଡ଼ିଯାଇଥିବ, ସମସ୍ତଙ୍କ ସମସ୍ତ ଗୁରୁଜନମାନଙ୍କ ମନରେ ଜମିଦାରିଆ କଥା ଚାଲିଥିବ, ତା ଭିତରେ ସମସ୍ତେ ଭାଗବତ ଟୁଙ୍ଗିରେ ଭାଗବତ କଥା ଟିକେ ପଢ଼ୁଥିବେ, ଗାଁରେ ବିକାଶ ପାଇଁ ଚିନ୍ତନ କରୁଥିବେ। ଆଜି ସେ ଦଳ ଏ ଦଳ ହେଇକି ଆଜି କେହି ଏକାଠି ମଧ୍ୟ ଟିକେ ବସିପାରୁନାହାନ୍ତି। ଭାଇ ଭାଇ ଭିତରେ ପାଟିମୁଣ୍ଡ, ବାପ ପୁଅ ଭିତରେ ପାଟିମୁଣ୍ଡ, ବଡ଼ ବଡ଼ ନେତା ବୋଲାଉଥିବା ମଣିଷମାନେ ମଧ୍ୟ ବାପ ଯଦି ଏ ଦଳରେ ପୁଅ ଯାଇକି ସେ ଦଳରେ, ବାପ ପୁଅ ଭିତରେ ମଧ୍ୟ ପାଟିମୁଣ୍ଡ, କେବଳ ପଦ ପଦବୀ ସମ୍ମାନ ପ୍ରତିଷ୍ଠା ଏଇ ପଛରେ ଗୋଡ଼େଇ ଗୋଡ଼େଇ ମଣିଷ ତାର ନିଜତ୍ୱକୁ ଭୁଲି ଯାଉଛି। ସତ୍ୟ କହିବା କାଠିକର ପାଠ ହେଇଯାଉଛି, ଆଉ ସତ୍ୟ ଯଦି ଯେଉଁ ଲୋକଟି ସତ୍ୟ କହିବ, ଯେଉଁ ଲୋକଟି ଚେଷ୍ଟା କରିବ ପରିବର୍ତ୍ତନ ପାଇଁ, ଆଗେ ତା ଗୋଡ଼ଟିକୁ ଆଗେ ହଣା ହେବ। ଆଜି ଏଇଭଳି ଏକ ପରିସ୍ଥିତି ସୃଷ୍ଟି ହେଇଯାଇଛି। ଗୋଟେ ଜାଗାକୁ ଯାଇଥିଲି, ମୋତେ କହିଲେ ଗୋପାଳ ଭାଇ ଆପଣଙ୍କୁ ଗୋଟେ କଥା କହିବି, କ'ଣ କୁହ ନା, ଯଦି ଆମେ ସିଗାରେଟ୍ ଟିକେ ଟାଣୁଥିଲୁ, ଯଦି କିଏ ଗୋଟେ ସିଗାରେଟ୍ ଟାଣୁଥିଲା ଗୁରୁଜନ ଆଗରେ ଟାଣୁନଥିଲେ, ହଁ ସେତେବେଳେ ବହୁତ ଗଞ୍ଜେଇ ଟାଣୁଥିଲେ, ବହୁତ ବିଡ଼ି ଟାଣିବା ଥିଲେ, କିନ୍ତୁ ଗୁରୁଜନ ଲୋକଟି ଆସିଲା ମାତ୍ରେ ଏତେ ଛୁପି ଯାଉଥିଲେ, ଏତେ ତାଙ୍କ ଭିତରେ ଡର ଆସୁଥିଲା, କାହିଁକି ଇଏ କରୁଛି ସିଗାରେଟ୍ କ'ଣ ଚାଲ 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 ତୋ ବାପା କଥା ଚାଲ କୁ ଚାଲେ। ବର୍ତ୍ତମାନ ଆଉ ଗୋପାଳ ଭାଇ ଆଉ ବର୍ତ୍ତମାନ କାହାକୁ କହିହେବ ତୁ ବିଡ଼ିଟେ ଟାଣିଛୁ କାହିଁକି, ଯାହାଙ୍କୁ କହିବ ସିଏ ଆଗେ ତା ବାପା କହିବ ମୋ ପୁଅକୁ ତୁ ହାତ ମାରିଲୁ କମିଶା ଆସୁନୁ ତୋର, ଆଜି ସେଇଠୁ ଆଗେ ଆରମ୍ଭ ହେଇଯିବ। ଆଜି ଗ୍ରାମ୍ୟ ପରିବେଶ ଭିତରେ ଏସବୁ କଥା ହଜିଯାଇଛି। ଜଣଙ୍କ ପାଖରେ କେମିତି ଚଳିବ ସେ କଥା ମଧ୍ୟ କୁହାଯାଉଥିଲା। ଭଗବାନ କୃଷ୍ଣ ଯେଉଁ ସଭା ଭିତରେ ବସନ୍ତି ପ୍ରତିଦିନ, ଆମେ ତ ଗତକାଲି ସକାଳେ ଶ୍ରବଣ କରୁଥିଲେ କେମିତି ଭଗବାନ କୃଷ୍ଣଙ୍କୁ ସମସ୍ତ ସଭାପତି କରିଛନ୍ତି, କିନ୍ତୁ ଇଏ ଶିଶୁପାଳ ମାନୁନାହାନ୍ତି, ଶିଶୁପାଳ ସେଇଥିପାଇଁ ମୃତ୍ୟୁ ତାଙ୍କ ମୃତ୍ୟୁଦଣ୍ଡ ସେଇଥିପାଇଁ ଦିଆଗଲା, କାରଣ ସେ ମାନିବେନି, ମରିଯିବ ପଛେ ସେ ମାନିବେ ନାହିଁ। ଅନେକମାନଙ୍କୁ ଖରାପ ଶିକ୍ଷା ଦେବେ। ବର୍ତ୍ତମାନ ଆପଣ ଦେଖନ୍ତୁ ଯେଉଁମାନେ ବ୍ରାହ୍ମସ୍କାର ଖାଉଛନ୍ତି, ସତ୍ୟ କଥା ମୋର ଗୋଟେ ସାଙ୍ଗଟିଏ ମୁଁ ବହୁତ ଦିନ ତାକୁ ଦେଖିନଥିଲି, ପ୍ରତିଦିନ ସେ ନିଶା ଖାଉଛନ୍ତି, ମୋ ସାଙ୍ଗରେ ପଢ଼ୁଥିଲି, ମୁଁ ଦେଖିଲା ମାତ୍ରେ ସେ କହିଲା ଗୋପାଳ ବାବା ପ୍ରଣାମ, ଗୋପାଳ ବାବା ପ୍ରଣାମ, ଦେଖି ପ୍ରଣାମ, ଠିକ୍ ଅଛି ମୋର ବି ତୋ ପ୍ରତି ପ୍ରଣାମ ହେଲା। ଯାହା ହଉ ତମେ ବହୁତ ପ୍ରଚାରିତ ହେଇଯାଇଛ, ଆଉ ତୁମ ପ୍ରଶଂସା ମୋତେ ବହୁତ ଖୁସି ଲାଗୁଛି, କିନ୍ତୁ ମୁଁ ହାତ ଯୋଡ଼ି ତାଙ୍କୁ କହିଲି ଭାଇରେ ମୁଁ କିନ୍ତୁ ଖୁସି ନୁହଁ। ଯେଉଁ ପିଲାମାନଙ୍କ ସହିତ ଯେଉଁ ସାଙ୍ଗମାନଙ୍କ ସହିତ ଛୋଟବେଳେ ମୁଁ ସାଙ୍ଗବେଳେ ଖେଳୁଥିଲି, ସେଇ ପିଲାମାନେ କିନ୍ତୁ ଆଜି ମଧ୍ୟ ମାଦକତାରେ ବୁଡ଼ି ରହୁଛନ୍ତି, ମୁଁ କେମିତି ଖୁସି ହେବି କେମିତି। କ'ଣ ଉଚ୍ଚ ଆସନରେ କିଏ ବସିଗଲେ ବହୁତ ଲୋକ କିଛି ଜାଣିଦେଲେ କ'ଣ ସେ ମଣିଷଟି ବଡ଼ ହେଇଯିବ, ମୋ ହୃଦୟ ଭିତରେ ଯଦି ଯେତେବେଳେ ପରିବର୍ତ୍ତନ ତମ ଭିତରେ ଆସିବ ସେତେବେଳେ ମୁଁ ଜାଣିବି ଯେ ମୁଁ ବଡ଼ ମଣିଷ ହେଇପାରିଛି।
ମୋ ସାଙ୍ଗ ପାଇଁ ମୁଁ ମଧ୍ୟ ଛାଡ଼ି ଦେଇଛି, ସାଙ୍ଗ ପାଇଁ ମୁଁ ବିଡ଼ି ସିଗାରେଟ୍ ଛାଡ଼ି ଦେଇଛି, ମୁଁ ଗଞ୍ଜେଇ ଛାଡ଼ି ଦେଇଛି। ସେତେବେଳେ ଜାଣିବ ଯେ ବାସ୍ତବରେ ମୋ ଭିତରେ କିଛି ବଢ଼ିଛି, ମୁଁ କିଛି ବଡ଼ ହେଇଛି। ଆଉ ମୋତେ କି ଚାରି ପାଞ୍ଚ ଜଣ ଜୟ ଜୟକାର ପକେଇବେ ସେଇଥିରେ କେତେ ବଡ଼ କ'ଣ ବଡ଼ ବୋଲି ତାଙ୍କୁ କୁହାଯିବ? କିଏ ଫୁଲମାଳା ଦେଇଦେବେ, କିଏ ବନ୍ଦାବନା କରେ, ସେଥିରେ କ'ଣ କିଏ ବଡ଼ ହେଇଯାଆନ୍ତି? ସେଇଥିରେ କିଏ ବଡ଼ ହେବେନି। ବଡ଼ ହେବା ପାଇଁ ହେଲେ ଆଗ ପରିବର୍ତ୍ତନର ଆବଶ୍ୟକତା ଅଛି। ଆଜି ଗାଁ ଗାଁରେ ବାପା ମାଆ ମାନେ କେତେ କାନ୍ଦୁଛନ୍ତି, କେତେ ପରିଶ୍ରମ କରିଛନ୍ତି ପିଲାମାନଙ୍କୁ ଗଢ଼ିବା ପାଇଁ, କିନ୍ତୁ ସେ ପିଲାମାନଙ୍କ ଭିତରେ ସେଇ ଭାବନା ନାହିଁ। କେତେ ପରିଶ୍ରମ, ସାରା ଜୀବନ କଟିଯାଉଛି ପିଲାମାନଙ୍କୁ ଗଢ଼ିବା ପାଇଁ, ପିଲାମାନଙ୍କୁ ବଢ଼େଇବା ପାଇଁ। ବାପା ମାଆଙ୍କ ମନ ଭିତରେ ଏତେ ଚିନ୍ତା, ସାରା ଜୀବନ କାଳେ ସେଥିରେ ଚାଲିଯାଉଛି, କିନ୍ତୁ ପିଲାଟି ମଣିଷ ହେଇପାରୁନି। ସିଏ ମଣିଷ ବା ପରିବର୍ତ୍ତେ ସିଏ ଅମଣିଷ ବାଟ ଆଡ଼କୁ ଚାଲିଯାଉଛି। ଏମିତି ଆମର ଚାଲିଚଳଣି ହେଇଯାଉଛେ, ବାପା ମା ମଧ୍ୟ ଭୟ କରୁଛନ୍ତି ପଦେ କଥା କହିବା ପାଇଁ। କିନ୍ତୁ ଭଗବାନ କୃଷ୍ଣ ଯେଉଁ ସଭାରେ ବସୁଥିଲେ, ଯେଉଁ ସଭାର ନାମ ଥିଲା ସୁଧର୍ମ ସଭା, ଭଗବାନ ଯେଉଁ ସଭାରେ ବସୁ ସେ ଧର୍ମ ସଭାର ନାଁ ହୁଏ ସୁଧର୍ମ ସଭା। ଆଉ ସେ ସଭାରେ ଯେଉଁମାନେ ବସୁଥିଲେ ସତ କାଳେ କୁହନ୍ତୁ ଭଗବାନଙ୍କ ଆଗରେ, ଆପଣାତ୍ତର ମଣିଷ ପାଖରେ ସତ କୁହନ୍ତୁ। ସତ କହିଲେ ହିଁ ମନ ଭିତରେ ଆନନ୍ଦ ଆସିବ। ସେ ସୁଧର୍ମ ସଭା, ଭଗବାନ କୃଷ୍ଣ ଯେଉଁ ସଭାରେ ବସୁଛନ୍ତି ସେ ସଭା ହେଉଛି ସୁଧର୍ମା ସଭା। ସମସ୍ତଙ୍କର ଅଧିକାର ଥାଏ ପଦେ କହିବାର, ଯେଉଁଠି ଶୋକ ଶୋଷ ମୋହ ଜରା ମୃତ୍ୟୁ ଏସବୁର ଭୟ ନଥାଏ। ଆଉ ଏସବୁର ଯେଉଁଠି ଭୟ ରହିବ, କାଳେ ମରିଯିବି କି, କାଳେ ମୋ ସୁଖ ଆସିବ କି, କାଳେ ମୋ ଦୁଃଖ ଆସିବ କି, କାଳେ ମୋତେ ଶୋଷ ହେବ କି, କାଳେ ମୁଁ କ'ଣ ଖାଇବି, ଏହିସବୁ କଥାକୁ ଯେଉଁମାନେ ଆଗକୁ ନେବେ ସେମାନେ କୌଣସି କାର୍ଯ୍ୟ ଜୀବନରେ କରିପାରିବେ ନାହିଁ। ଏ ସେବକ ଆପଣମାନଙ୍କୁ ନେଇ ଭାଗବତରେ ଲେଖାଯାଇଛି, ଶୋକ ଶୋଷ ଭୋକ ମୋହ ଜରା ମୃତ୍ୟୁ ଏସବୁ କାର୍ଯ୍ୟକୁ ଦେଖିଲେ ନା ସେ ଭଗବାନଙ୍କର କୌଣସି କାର୍ଯ୍ୟ କରିପାରିବେନି। ତେଣୁ ପ୍ରିୟ ସଜ୍ଜନ, ଭାଗବତ କ'ଣ କହୁଛନ୍ତି? ବୈଶମ୍ପାୟନ ମୁନିବର କଶ୍ୟପ ବ୍ରହ୍ମାଙ୍କ କୁମର ଗୋବିନ୍ଦ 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 ଗଳୁଛି ମକରନ୍ଦ ଭୌମ୍ୟ ଭାର୍ଗବ ପର୍ଶୁରାମ ଆସୁରୀ ବିଧି ପୁତ୍ର ନାମ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ମଧୁ ଛନ୍ଦା ଯେ ବୀରସେନ ଅକୃତ ବ୍ରଣ ମୁନି ଜନ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ପରିଲା ଧର୍ମର ନନ୍ଦନ ଆବର ପୂଜି ଭୀଷ୍ମ ଦ୍ରୋଣ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ବିଦୁର ଆଦି ବନ୍ଧୁ ଯେତେ ମିଳିଲେ ଆଖଣ୍ଡଳ ପ୍ରତି ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ବ୍ରାହ୍ମଣ ଆଦି ତାରି ବର୍ଣ୍ଣ ଯଜ୍ଞ ଉତ୍ସବେ ଆଗମନ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ କେତେ ମୁନି ଋଷିମାନେ କେତେ ଜ୍ଞାନୀଗୁଣୀମାନେ ସଭାରେ ଯୋଗ ଦେଇଛନ୍ତି। ପରଶୁରାମ ଯୋଗ ଦେଇଛନ୍ତି, ଅନେକ ପରଶୁରାମଙ୍କୁ ଦେଖି କୁହନ୍ତି ପରଶୁରାମଙ୍କ ପ୍ରସଙ୍ଗ ଆସିଲେ ଅନେକ କହିଛନ୍ତି ପରଶୁରାମ ନା, ପରଶୁରାମ ବହୁତ ଜ୍ଞାନୀ ଥିଲେ, ବହୁତ ଶକ୍ତିଶାଳୀ ଥିଲେ, ତାଙ୍କ ଅହଙ୍କାରକୁ ଭାଙ୍ଗିଦେଲେ ରାମଚନ୍ଦ୍ର। ଯେଉଁ ପରଶୁରାମ ଶିବଙ୍କର ଅବତାର ତାଙ୍କ ଅହଙ୍କାର ଭାଙ୍ଗିବେ? ନା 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 ନା, ଯେତେବେଳେ ଧନୁକୁ ଭାଙ୍ଗିଲେ, ଶିବ ଧନୁ ଭାଙ୍ଗିବା ପରେ
ପରଶୁରାମ ଆସିକି ପହଞ୍ଚିଲେ, ଜାଣିପାରିଲେ ଯେ ଏ ଧନୁକୁ ଯିଏ ଭାଙ୍ଗିବ ଭଗବାନ ରାମଙ୍କୁ ଛଡ଼ା ଏବେ ଧନୁ କିଏ ଭାଙ୍ଗିପାରିବେ ନି। ମାନେ ବର୍ତ୍ତମାନ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆସି ପହଞ୍ଚିଗଲେ, ତଥାପି ଲୋକମାନେ ଭଗବାନଙ୍କର ସ୍ୱରୂପ ଭଗବାନଙ୍କର ଲୀଳାକୁ ଦେଖିବା ପରେ ମଧ୍ୟ ତାଙ୍କୁ ମାନ୍ୟତା ଦେଉନାହାନ୍ତି। ସେଥିପାଇଁ ପରଶୁରାମ ଆସିକି ପହଞ୍ଚିଲେ, କହିଲେ ତମେ ଶିବ ଧନୁ ଭାଙ୍ଗିଲ ଦେଖିବା, ମୁଁ ବିଷ୍ଣୁଙ୍କ ଧନୁ ରଖିଛି ବିଷ୍ଣୁଙ୍କ ଧନୁ ଦେଖିବା। ବିଷ୍ଣୁଙ୍କ ଧନୁ ଭାଙ୍ଗିବ କ'ଣ, ତାଙ୍କ ହାତ ସ୍ପର୍ଶ ବାଜିବା ପରେ ଆପେ ଆପେ ତାଙ୍କ ଶରୀରରେ ଲୀନ ହେଇଗଲା। ଏଠି କହିବାର ଉଦ୍ଦେଶ୍ୟ ହେଉଛି ଯେ ପରଶୁରାମଙ୍କ ମନ ଭିତରେ କ'ଣ ଅଛି ପ୍ରଭୁ ରାମଚନ୍ଦ୍ର ଜାଣିଛନ୍ତି, ରାମଚନ୍ଦ୍ରଙ୍କ ଭିତରେ କ'ଣ ଅଛି ତାହା ପରଶୁରାମ ଜାଣିଛନ୍ତି। ସେଇ ଲେବୁଲରେ ଯେଉଁମାନେ ବର୍ତ୍ତମାନ ଆପଣ ମୋତେ କହିବେ, ଏ ଗୋପାଳ ଭାଇ ବର୍ତ୍ତମାନ ସେ ନଦୀର ପୋଲଟା କେମିତି ହେବ, ଆପଣ କେମିତି କ'ଣ କରିବେ? ମୁଁ କ'ଣ କରିପାରିବି? ଯିଏ ସେଇ ପାଠ ପଢ଼ିଛନ୍ତି ସେଇ ଇଞ୍ଜିନିୟରମାନଙ୍କୁ କହିଲେ ସେ କେମିତି କରାହବ କ'ଣ କରାହବ ତା ଆଇଡ଼ିଆ ସିଏ ଦେବେ। ଯାହାର ପାଠ ଯେଉଁଟା ସେ ହିଁ କରିବ। ତେଣୁ ପରଶୁରାମଙ୍କର ସାମର୍ଥ୍ୟ ଯାହା ଅଛି ସେ ଜାଣିଛନ୍ତି ରାମଚନ୍ଦ୍ର କ'ଣ, ପ୍ରଭୁ ଭଗବାନଙ୍କୁ ସେ ଜାଣିଛନ୍ତି। ଏ ଆମେ ସେଇ ସ୍ତରକୁ ନ ଯାଇ, ସେ ଭାବର ସ୍ତରକୁ ନ ଯାଇ, ସେ ପ୍ରେମ ସ୍ତରକୁ ନ ଯାଇ ଆମେ ତାଙ୍କୁ ପରିହାସ କରିବା, ଏ ଦେଖ ଏମିତି ହେଇଗଲା କାହିଁ, କେତେ ବର୍ଷର କଥା କାହିଁ, କେତେ ବର୍ଷର ସାଧନା ଇଏ। ମୁନି ଋଷିମାନେ ଗୁମ୍ଫା ଭିତରେ ବସିକି ମଧ୍ୟ ଜାଣିପାରୁନାହାନ୍ତି, ଆମେ ଜାଣିଦେବା। ପ୍ରିୟ ସଜ୍ଜନ ଦେଖନ୍ତୁ କ'ଣ ହେଲା, ଆଜି ସେଇ ଭଗବାନ ରାମଚନ୍ଦ୍ରଙ୍କ ଆଗରେ ପରଶୁରାମ କହୁଛନ୍ତି ଯେ ମୁଁ ଆଉ ଅସ୍ତ୍ର ହେଇନି, ପ୍ରଭୁ ହାତ ଯୋଡ଼ି ଦେଇକି କହିଲେ ମୁଁ ଯାଉଛି ତ ସାଧନ କରିବି। କାହିଁକି କହିଲେ, ଦେଖିଲେ ଯେ ଯେଉଁ ପୃଥିବୀର ଭାରାକୁ ନିବାରଣ କରିବା ପାଇଁ, ପୃଥିବୀର ଅଧର୍ମକୁ ନିବାରଣ କରିବା ପାଇଁ ମୁଁ ଯେଉଁ କ୍ଷତ୍ରିୟମାନଙ୍କୁ ସଂହାର କରିଥିଲି, କ୍ଷତ୍ରିୟମାନଙ୍କର ବିନାଶ କରିଥିଲି, ବର୍ତ୍ତମାନ ଜଣେ କ୍ଷତ୍ରିୟ ଆସିଲେ, ଯେଉଁ କ୍ଷତ୍ରିୟ ହିଁ ସମାଜରେ ପରିବେଶରେ ରାଜାଙ୍କ ଭିତରେ ଏକ ନୂଆ ଆଲୋଡ଼ନ ଆଣିବେ, ପରଶୁରାମ ଜାଣିପାରିବେ। ତେଣୁକରି ଦାୟିତ୍ୱ ଛାଡ଼ିଗଲେ ଚିନ୍ତା ଶୂନ୍ୟ ଜଣେ କେତେବେଳେ ହବ, ତ ସେଇଭଳି ଜଣେ ଲୋକଙ୍କୁ ଦେଖିଲେ ଜଣେ ସିନା ଚିନ୍ତା ଶୂନ୍ୟ ହବ, ଜଣେ ସେଇଭଳି ଲୋକଙ୍କୁ ନ ଦେଖିବେ ତାହେଲେ ଚିନ୍ତା ଶୂନ୍ୟ କେମିତି ହବ? ଚିନ୍ତା ଶୂନ୍ୟ ହବା ପାଇଁ ହେଲେ ସେଇଭଳି ଲୋକଟିକୁ ମୋତେ ଦେଖିବାର ଅଛି, ସେଇଭଳି ଲୋକଟିକୁ ମୋତେ ଜାଣିବାର ଅଛି, ସେଇଭଳି ଲୋକଟିକୁ ମୋତେ ବୁଝିବାର ଅଛି। ପ୍ରିୟ ସଜ ଭକ୍ତିର ଭକ୍ତ ଭକ୍ତିରେ ହିଁ ଭକ୍ତ ତିଆରି ହେଉଛି, ତର୍କ ଦ୍ୱାରା ନୁହଁ, ଏଠି ପ୍ରେମ ଦ୍ୱାରା ଭାବ ଦ୍ୱାରା। ଆମେ ସେଇଥିପାଇଁ ଭାବରେ ଭାଗବତ ଆଲୋଚନା କରୁଛେ, କେବଳ ଭାବକୁ ବୁଝିବା ପାଇଁ, ଆମ ଜୀବନରେ ଭାବକୁ ଜାଣିବା ପାଇଁ, କେମିତିଆ ସୁନ୍ଦର ଭାବ ଇଏ। ଆଉ ସେଇ ଭାବ ପାଇଁ ତ ଆଜି ଭଗବାନ କୃଷ୍ଣ ପାଣ୍ଡବମାନଙ୍କ ପାଖରେ ଅଛନ୍ତି, ଆଜି କ'ଣ କହୁଛନ୍ତି ସମସ୍ତେ ଗୋଟିଏ କଥା କହୁଛନ୍ତି, ରୋମହରସ ସର୍ବଦେହି କୃଷ୍ଣଙ୍କୁ ନ ପାରନ୍ତି ତାହିଁ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ହେ ମନ୍ତ୍ରୀ ସଭାଜନେ ତାହିଁ କରଞ୍ଜଳି ଚିରେ ଦେ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ଦେବେ କରନ୍ତି ପୁଷ୍ପ ବୃଷ୍ଟି ତା ଦେଖି ଶିଶୁ ପାଳ ଉଠି, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ଶିଶୁପାଳଙ୍କର ମୃତ୍ୟୁ ହେଲା କାହିଁକି, ଆପଣ ଦେଖନ୍ତୁ ଭଗବାନ କୃଷ୍ଣଙ୍କୁ କେହି ଜଣେ ପ୍ରଶଂସା କଲେ, ସମସ୍ତେ ସମ୍ମାନ ଦେଲେ, ଇଏ କୃଷ୍ଣଙ୍କୁ ଯେଉଁମାନେ ସମ୍ମାନ ଦେଉଛନ୍ତି ଶିଶୁପାଳ ସହିପାରୁନି। ସମାଜରେ ଏମିତି କିଛି ଲୋକମାନେ ଅଛନ୍ତି ଅନ୍ୟର ପ୍ରଶଂସାକୁ ଅନ୍ୟର ସମ୍ମାନକୁ ସେମାନେ ସହିପାରନ୍ତି ନାହିଁ,
ତାହା ବି ଭୁଲ। ଆପଣମାନେ ଏତିକି ମନେ ରଖିଥିବେ, ଯିଏ ପ୍ରଶଂସିତ ହେଉଛନ୍ତି, ଯିଏ ପ୍ରଶଂସା ପାଉଛନ୍ତି, ସିଏ ପାଇବାର ଯୋଗ୍ୟ। ତାଙ୍କୁ ପ୍ରଶଂସା ପାଇବାର ସୁଯୋଗ ଦେବା ଉଚିତ, ସେମାନେ ପ୍ରଶଂସିତ ହେବା ଉଚିତ। ସମାଜରେ ଯେଉଁମାନେ ହିତ କାର୍ଯ୍ୟ କରୁଛନ୍ତି, ସମାଜ ପାଇଁ ଯେଉଁମାନେ ତ୍ୟାଗ ରହିଛି, ସେମାନେ ପ୍ରଶଂସିତ ହେବା ଉଚିତ, ପ୍ରଶଂସା ପାଇବା ଉଚିତ। ଏହାର ଅର୍ଥ ନୁହଁ ଯେ ଇଏ କିଏ ପ୍ରଶଂସା ପାଇଲା, ସିଏ ପ୍ରଶଂସା ପାଇଲା, ତାଙ୍କୁ ନେଇକି ଆମେ ଈର୍ଷା କରିବା। ଈର୍ଷା କରିବା ଅର୍ଥ ହେଉଛି ଆଗ ନିଜକୁ ନିଜେ ହିଁ ସାରିଦେବା, ନିଜର ଭିତରେ ଥିବା ଈଶ୍ୱରତ୍ୱକୁ ନିଜେ ହିଁ ସାରିଦେବା ହେଉଛି ଈର୍ଷା। ଆମେ କ'ଣ କରିବା, ସେ କାହିଁ ହେଲା ଆଗେ ଦେଖି, ସିଏ ଆଗେ ନିଜେ ନିଜେ ମାନେ ରାଗି ଯାଇକି ନିଜେ ନିଜେ କ୍ରୋଧ ହେଇକି ତାଙ୍କ ଭିତରେ ଆଗ ରୋଗ କ୍ରିଏଟ୍ ହେବ, ରୋଗ ତିଆରି ହେବ। କୃଷ୍ଣଙ୍କର ଗୁଣ ତେଜକୁ ଦେଖିକି, ତାଙ୍କର କର୍ମମାନଙ୍କୁ ଦେଖିକି ଅନ୍ୟମାନେ ସମ୍ମାନ ଦେଲେ, ସେଥିରେ କ'ଣ କହିବାର କ'ଣ ଅଛି? ଯାହାର ସମ୍ମାନ ଦେଖିଲେ ତାଙ୍କୁ ସୁଯୋଗ ଦିଆହେଲା, କିଛି ଅସୁବିଧା ନାହିଁ। ସମ୍ମାନ ପାଇବାର ସମସ୍ତ ଯୋଗ୍ୟ, ତେଣୁକରି ସବୁ ଯୋଗ୍ୟବାନ ଲୋକମାନଙ୍କୁ କାହିଁକି ସମ୍ମାନ ନ ଦିଆଯିବ? ଭାଗବତ ସେଇଥିପାଇଁ ସୁନ୍ଦର ଭାବରେ କହିଛନ୍ତି ଗୋଟେ କଥା, କୃଷ୍ଣର ଗୁଣ କର୍ମ ତେଜ କହି ତୋଳି ବେନିଭୁଜ। ଗୁଣ ତେଜ ଏସବୁ କାହିଁକି କହୁଛନ୍ତି? ତା ସେଇ ଗୁଣ ଥିଲା ବୋଲି ଶିଶୁପାଳଙ୍କର ମୃତ୍ୟୁ ହେବା ପରେ ସେ ଜାଗାକୁ ପୁଣି ପରିଷ୍କାର କରାଗଲା, ତାପରେ ପୁଣି ମଧ୍ୟ ସେ ଜାଗାରେ ଯଜ୍ଞ କରାଗଲା, ହୋମ କରାଗଲା, ଏବଂ ଯୁଧିଷ୍ଠିରଙ୍କ ମୁଣ୍ଡରେ ନେଇ ମୁକୁଟ ଦିଆଗଲା। କିନ୍ତୁ ଏଠି ଜଳୁଛି କିଏ? ଦୁର୍ଯ୍ୟୋଧନ ହିଁ ଜଳୁଛି। କାହିଁକି? ଯେଉଁ ଭାଇର ସୁଖ ଦେଖିଲା ବେଳେ ଯେଉଁ ଭାଇଟି ଖୁସି ହେବା କଥା, କିନ୍ତୁ ସେଇ ଭାଇଟି ଖୁସି ହେଇପାରୁନି, ସେଇ ଭାଇଟି କ୍ରୋଧାନ୍ୱିତ ହେଇକି ନିଜେ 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 ଜଳିକି ନିଜ ଭିତରେ ନିଜକୁ ନଷ୍ଟ କରୁଛି, ଆଉ କାହାର କିଛି ହେଉନି। ଦୁର୍ଯ୍ୟୋଧନ ସେଦିନ ସଫା ସରିଲା ପରେ ଦୁର୍ଯ୍ୟୋଧନ ଆସି ଖାଲି ଏ ମୁଣ୍ଡରୁ ସେ ମୁଣ୍ଡ, ସେ ମୁଣ୍ଡରୁ ଏ ମୁଣ୍ଡ, ଏ ମୁଣ୍ଡରୁ ସେ ମୁଣ୍ଡ, ଦୁଇ ଜଣ ଖାଲି ଖାଲି ଦୁର୍ଯ୍ୟୋଧନ ଦୁଶାସନ ଦୁଇ ଜଣ ଖାଲି ଯାଉଛନ୍ତି। ପିତାମହ ଭୀଷ୍ମ ବି ସଭା ସାରିକି ଆସିକି ପହଞ୍ଚୁଛନ୍ତି, କହିଲେ ତୁମେ ହସ୍ତିନାପୁରର ହିତଚିନ୍ତକ ନା ଅହିତ ଚିନ୍ତକ? ପିତାମହ ଭୀଷ୍ମ କହିଲେ ମୁଁ ହିତଚିନ୍ତକ, ସେଥିପାଇଁ ମୁଁ ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଛି, ସେଥିପାଇଁ ମୁଁ ବିବାହ କରିନି। ତାହେଲେ ତୁମେ ତ ଯାଇଥିଲ ତାଙ୍କ ଘରକୁ, ଇନ୍ଦ୍ରପ୍ରସ୍ଥକୁ ଯାଇଥିଲ, ତୁମେ ସେଠି ତ ବହୁତ ବଡ଼ ଆନନ୍ଦିତ ଥିଲ, କୃଷ୍ଣଙ୍କ ମୁଣ୍ଡରେ ମୁକୁଟ ପିନ୍ଧିବା ପାଇଁ ତୁମେ ତ ଖାଲି ମାନେ ଅତି ବ୍ୟଗ୍ର ବ୍ୟସ୍ତ ବିବ୍ରତ ହେଉଥିଲ। କୃଷ୍ଣ କେମିତି ସମ୍ମାନ ପାଇବେ, ଯୁଧିଷ୍ଠିର କେମିତି ସମ୍ମାନ ପାଇବେ? ପ୍ରିୟ ସଜ୍ଜ ପିତାମହ ଭୀଷ୍ମ କହୁଛନ୍ତି, ତୁମେ ଏଇଠି ଥାଅ କି ସେଇଠି ଥାଆନ୍ତୁ, ମୋ ପିଲା ହେଉଛନ୍ତି ମୋର ସଜ୍ଜନ। ଏଇଟା ହେଉଛି ବାସ୍ତବରେ ଭାବ, ପୁଅଟା ଯୋଉଠି ରହୁନା କାହିଁକି, ଝିଅଟା ଯୋଉଠି ରହୁନା କାହିଁକି, ସବୁବେଳେ ବାପର ହୃଦୟ ଭିତରେ ଥାଏ। ସେଇ ବାସ୍ତବରେ ଗୁରୁଜନ, ଯିଏ ନିଜର ହେଇଥାଉ କିମ୍ବା ସିଏ ପରର ହେଇଥାଉ, ଯିଏ ନିଜର ପୁଅ ଭଳି ନିଜର ଝିଅ ଭଳି ଶ୍ରଦ୍ଧା କରେ ଏବଂ ଉତ୍ତମ ପଥ ଦେଖାଏ, ସେ ହେଉଛି ବାସ୍ତବରେ ଜଣେ ଏ ସମାଜ ପାଇଁ ଗୁରୁଜନ। ପ୍ରିୟ ସଜ୍ଜନ, ସମସ୍ତଙ୍କୁ ନିଜର ଭାବିକି ଏ ସଂସାରକୁ ଗଢ଼ିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ, ତେଣୁକୁ ଆମେ ମଧ୍ୟ ଆନନ୍ଦରେ କହିବା ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ ବଳି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ ବଳି ରାମ, ଜୟ ଶିଶୁ ସନାତନ ବଳି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ।
जय सीत